ଭାରତର କିମ୍ବଦନ୍ତୀ ଗାୟିକା ଲତା ମଙ୍ଗେସ୍କରଙ୍କର ମଲ୍ଟିପଲ୍ ଅର୍ଗାନ୍ ଫେଲୁଅର୍ କାରଣରୁ ଫେବୃଆରୀ 6 ରବିବାର ଦିନ 92 ବର୍ଷ ବୟସରେ ଦେହାନ୍ତ ହୋଇସାରିଛି। ଜାନୁଆରୀ ମାସ ଆରମ୍ଭରୁ କୋଭିଡ-19 ପଜିଟିଭ୍ ଜାଣିବା ପରେ ଏହି ଭେଟେରାନ୍ ଗାୟିକା ମୁମ୍ବାଇର ବ୍ରିଜ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଡାକ୍ତରଖାନାରେ ଲତା ମଙ୍ଗେସ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯେଉଁଠାରେ ତାଙ୍କୁ 3 ସପ୍ତାହରୁ ଅଧିକ ସମୟ ପାଇଁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଭେଟେରାନ୍ ଗାୟିକା କୋଭିଡ୍ ସହିତ ନିମୋନିଆରେ ମଧ୍ୟ ପୀଡ଼ିତ ଥିଲେ। ତେବେ ରିପୋର୍ଟ ଅନୁଯାୟୀ ଲତା ମଙ୍ଗେସ୍କର ସକାଳ 8:12ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗାୟିକାଙ୍କ ପରିବାର ମୁମ୍ବାଇର ଶିବାଜୀ ପାର୍କରେ ବନ୍ଧୁ ଏବଂ ପ୍ରଶଂସକଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଅନୁମତି ଦେବେ। ତାଙ୍କ ଚିକିତ୍ସା କରୁଥିବା ଡକ୍ଟର ପ୍ରତୀତ ସମ୍ଦାନୀ ରବିବାର ସକାଳେ ଡାକ୍ତରଖାନା ବାହାରେ ଗଣମାଧ୍ୟମକୁ ଭେଟିଥିଲେ। ସେ କହିଛନ୍ତି, ଗଭୀର ଦୁଃଖରେ ଆମେ ଲତା ମଙ୍ଗେସ୍କରଙ୍କ ଦୁଃଖଦାୟକ ମୃତ୍ୟୁକୁ ସକାଳ 8:12ରେ ଘୋଷଣା କରିଛୁ। କୋଭିଡ-19 ଡାକ୍ତରଖାନାରେ 28 ଦିନ ରହିବା ପରେ ମଲ୍ଟିପଲ୍ ଅର୍ଗାନ୍ ଫେଲୁଅର୍ କାରଣରୁ ତାଙ୍କର ମୃତ୍ୟୁ ଘଟିଛି। आज सुबह 8:12 हमारी दीदी का निधन हुआ है। वो मल्टी ऑर्गन फेलियर के कारण नहीं रही है। उन्हें 28 दिनों के उम्र हो गया है कोविड डायग्नोसिस। गत किछि सप्ताह मध्यरे लता मंगेशकर को परिवार सदस्य तथा ब्रेक कैंडी हॉस्पिटल रो डाक्टर तांक स्वास्थ्य विषय रे प्रशंसक को जणाइथिले। ଏକ ସରକାରୀ ସ୍ୱାସ୍ଥ୍ୟ ବୁଲେଟିନ୍ ମଧ୍ୟ ଗଣମାଧ୍ୟମ ସହିତ ସେୟାର କରାଯାଉଥିଲା। ଲତା ମଙ୍ଗେସ୍କରଙ୍କ ଦେହାନ୍ତ ଭାରତୀୟ ସଙ୍ଗୀତ ଦୁନିଆରେ ଏକ ବଡ଼ ଶୂନ୍ୟସ୍ଥାନ ଛାଡ଼ିଛି ଏବଂ ଦେଶ ଚକିତ ଓ ଦୁଃଖିତ। ଅନେକ ମାଇଲଖୁଣ୍ଟରେ ଏକ ଘଟଣାର ସମୃଦ୍ଧ ଜୀବନ ବିତାଇ ଲତା ମଙ୍ଗେସ୍କରଙ୍କୁ 1990ରେ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଥିଲା। ଭାରତୀୟ ସଙ୍ଗୀତରେ ତାଙ୍କର ଅବଦାନ ପାଇଁ ତାଙ୍କୁ 1969 ପଦ୍ମଭୂଷଣ ଏବଂ 2001 ଭାରତରତ୍ନ ପ୍ରଦାନ କରାଯାଇଥିଲା। ସେ 36ରୁ ଅଧିକ ଭାରତୀୟ ଏବଂ ବିଦେଶୀ ଭାଷାରେ ଅସଂଖ୍ୟ ଗୀତ ରେକର୍ଡ କରିଥିଲେ। ତାଙ୍କର ଦଶନ୍ଧିବ୍ୟାପୀ କ୍ୟାରିୟରରେ ସେ ମଦନ ମୋହନ, ଏଚ୍ଡି ବର୍ମନ, ଆର୍ଡି ବର୍ମନ, ଶଙ୍କର ଜୟକିଶନ, ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ଓପି ନାୟରଙ୍କ ସହ ଅନେକ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ କାମ କରିଥିଲେ। ତାଙ୍କର ଏ ମେରେ ବତନ କି ଲୋକ ଭଳି ଦେଶପ୍ରେମ ଗୀତଟି ବେଶ୍ ଲୋକପ୍ରିୟ ହୋଇପାରିଥିଲା। କେବଳ ଏତିକି ନୁହେଁ, ସେ ଶ୍ରୀଦେବୀ, ନର୍ଗିସ୍, ୱାହିଦା ରେହମାନ, ମାଧୁରୀ ଦୀକ୍ଷିତ, କାଜୋଲ, ପ୍ରୀତି ଜିଣ୍ଟା ଏବଂ ଅନ୍ୟାନ୍ୟ ଅନେକ ମହିଳା ତାରକାଙ୍କୁ ସ୍ୱର ଦେଇଛନ୍ତି। ତେବେ ତାଙ୍କର ଦୁଃଖଦ ମୃତ୍ୟୁ ପରେ ଅନେକ ରାଜନେତା, କ୍ରୀଡ଼ାବିତ୍, ବଲିଉଡ୍ ଏବଂ ଟେଲିଭିଜନ ତାରକା ସୋସିଆଲ ମିଡିଆରେ ହୃଦୟରୁ ସମବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲତା ମଙ୍ଗେସ୍କରଙ୍କ ମୃତ୍ୟୁକୁ ସମବେଦନା ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଲତା ଦିଦିଙ୍କ ଗୀତ ଅନେକ ଭାବନାକୁ ଉତ୍ସାହିତ କରିଥିଲା। ସେ ଦଶନ୍ଧି ଧରି ଭାରତୀୟ ଚଳଚ୍ଚିତ୍ର ଶିଳ୍ପର ପରିବର୍ତ୍ତନକୁ ତୀକ୍ଷ୍ଣ ନଜର ରଖିଥିଲେ। ଚଳଚ୍ଚିତ୍ର ବ୍ୟତୀତ ସେ ସର୍ବଦା ଭାରତର ବିକାଶ ପ୍ରତି ଆଗ୍ରହୀ ଥିଲେ। ଅର୍ଗସ୍ ପରିବାର ତରଫରୁ ସ୍ୱର୍ଗତ ଲତା ମଙ୍ଗେସ୍କରଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।